ନା ଏବେ ବର୍ତ୍ତମାନ ଯେଉଁ ଷ୍ଟ୍ରେନ୍ଟା ଆମର ଇନଫେକ୍ସନ୍ ହେଉଛି ସଂକ୍ରମଣ, ସେଇଟା ବହୁତ ରାପିଡ଼ଲି ସ୍ପ୍ରେଡ୍ କରୁଛି, ତେଣୁକରି ଯେହେତୁ ଛତିଶଗଡ଼ ବୋର୍ଡ଼ର ରହିଛି ଆମର ନୂଆପଡ଼ା, ତେଣୁ ସେଇଠି ସଂକ୍ରମଣଟା ବର୍ତ୍ତମାନ ବୃଦ୍ଧି ପାଇଛି, କିନ୍ତୁ ଇନ୍ ଜେନେରାଲ୍ ଚାରିଆଡ଼େ ବର୍ତ୍ତମାନ ସଂକ୍ରମଣର ଆଶଙ୍କା ରହିଛି, ତେଣୁ ବର୍ତ୍ତମାନ ନୂଆପଡ଼ାରେ ଇନ୍ସିଡେନ୍ସ ବହୁତ ଅଧିକା ହୋଇଯାଇଛି। ନା ଷ୍ଟ୍ରେନ୍ର ଯାହା ସେମାନଙ୍କର କ୍ଲାସିଫିକେସନ୍ କ'ଣ ହେଇଛି ଫାଇନାଲ୍ ରିପୋର୍ଟ ଆହୁରି ଆମ ଷ୍ଟେଟ୍ର ସେମାନେ ଦେଇନାହାନ୍ତି, ଦେଲା ପରେ ଆମେ ଜାଣିପାରିବା କେଉଁ ଷ୍ଟ୍ରେନ୍ଟା ଆମର ଏଇଠି ଏକ୍ଜାକ୍ଟଲି ସଂକ୍ରମଣ ଅଛି। ଆମର ଟିକାକରଣ ପାଇଁ ଆମେ ପ୍ରତିଦିନ 2 ଲକ୍ଷ ଟିକାକରଣ କରିବୁ ବୋଲି ଲକ୍ଷ୍ୟ ରଖିଥିଲୁ। ସୋ ଏପ୍ରିଲ 1 ତାରିଖ ଦିନ 2 ଲକ୍ଷ ଉପରେ ବି ଆମର ଟିକାକରଣ ହୋଇଥିଲା। 2 ତାରିଖ ଦିନ ଆମର 2,52,000 ବ୍ୟକ୍ତିଙ୍କୁ ଆମେ ଟିକାକରଣ କରିଥିଲୁ, ଏବଂ ସେହି ରେଟ୍ରେ ଆଜି ବି ଆମର ସେତିକି ଟିକାକରଣ କରିବାର ଲକ୍ଷ୍ୟ ରହିଛି, ଏବଂ ସମସ୍ତ କୋଭିଡ୍ ଭ୍ୟାକ୍ସିନେସନ୍ ସେଣ୍ଟର ଗୁଡ଼ାକରେ ଟିକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି। ଯେହେତୁ ଭ୍ୟାକ୍ସିନ୍ ଆମର ଯେତିକି ଅଛି ଆଡିକୁଏଟ୍ ହେବା ପାଇଁ ବର୍ତ୍ତମାନ 4 ଦିନ ଯିବ, ତେଣୁ ଆମେ ଆଉଥରେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛୁ ଯେ ଆମକୁ ଅଧିକା ଟିକା ଦିଆଯାଉ, ଏଟଲିଷ୍ଟ ଆମେ 15 ଦିନ ପର୍ଯ୍ୟନ୍ତ ଯେମିତି ଆଡ଼ଭାନ୍ସ ପ୍ରୋଗ୍ରାମ କରିପାରିବୁ ଯେ କେଉଁ ଜାଗାରେ କେତେ ଟିକାକରଣ କରିବୁ, କେଉଁ କେନ୍ଦ୍ରରେ କେତେ ଟିକାକରଣ କରିବୁ। ତେଣୁ ଆମେ ଅଲରେଡ଼ି ଆମର ସେକ୍ରେଟାରୀ ହେଲ୍ଥ କଥା ହୋଇଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଙ୍ଗରେ, ଏବଂ ଆମେ ବି ଚିଠି ଦେଇଥିଲୁ, ପୁଣି ଆହୁରି ଚିଠି ଦେବୁ ଅଧିକା ଟିକା ଆମକୁ ଯୋଗାଇ ଦେବା ପାଇଁ। ବର୍ତ୍ତମାନ ସେମାନଙ୍କର ଯେତେ ଜଣ ନୂଆପଡ଼ାରେ ଇନଫେକ୍ସନରେ ଆଫେକ୍ଟେଡ୍ ହୋଇଛନ୍ତି, ସେମାନଙ୍କର ଭ୍ୟାକ୍ସିନେସନ୍ ଷ୍ଟାଟସ୍କୁ ବର୍ତ୍ତମାନ ସେମାନେ ଷ୍ଟଡି କରୁଛନ୍ତି, କଲାପରେ ସେମାନେ ଆମକୁ କହିବେ ଯେ କେଉଁମାନେ ଟିକା ନେଇକି ସଂକ୍ରମିତ ହୋଇଛନ୍ତି, ତାପରେ ଆମେ ଜାଣିପାରିବା ଯେ କେତେ କେଉଁ ଡୋଜ୍ ଟିକା ନେଇଛନ୍ତି, ଫାର୍ଷ୍ଟ ଡୋଜ୍ କି 2ଟା ଯାକ ଡୋଜ୍ ନେଇଛନ୍ତି ସଂକ୍ରମଣ ହେଉଛନ୍ତି। ସେମାନେ ଷ୍ଟାଟସ୍ ଦେଲା ପରେ ଆମେ ଜାଣିପାରିବା ଏକ୍ଜାକ୍ଟଲି କ'ଣ ହେଇଛି। ସର୍ଭେ କରୁଛନ୍ତି ନୂଆପଡ଼ା ଡିଷ୍ଟ୍ରିକ୍ଟ ଟିମ୍ କରୁଛନ୍ତି, ସେମାନେ ଆମକୁ ନା ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯାହା ଷ୍ଟ୍ରାଟେଜି ରହିଛି ଟେଷ୍ଟିଂ ଟ୍ରେସିଂ ଆଣ୍ଡ ଟ୍ରିଟିଂ ସେଇଟା ଚାଲିଛି, ଏବଂ କଣ୍ଟେନମେଣ୍ଟ ଜୋନ୍ ଦରକାର ପଡ଼ିଲେ ଯେଉଁଟା ଆମେ କହୁଛୁ ମାଇକ୍ରୋ କଣ୍ଟେନମେଣ୍ଟ, ଛୋଟ ଛୋଟ ଜାଗାରେ କଣ୍ଟେନମେଣ୍ଟ କରାହେଉଛି, ଦରକାର ପଡ଼ିଲେ ବଡ଼ ଜାଗାରେ କଣ୍ଟେନମେଣ୍ଟ କରାଯାଉଛି, କିନ୍ତୁ ବର୍ତ୍ତମାନ ଲକଡାଉନର ଷ୍ଟାଟସ୍ ଆଡ଼କୁ ବର୍ତ୍ତମାନ ଆମର କୌଣସି ସେମିତି କିଛି ପ୍ରୋଗ୍ରାମ ନାହିଁ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଆମର 28,66,255 ଟିକା ଡୋଜ୍ ଆମେ ଦେଇସାରିଲୁଣି, ଗତକାଲିର ଡୋଜ୍ ମିଶାଇକିରି ଟୋଟାଲ ଏତିକି। ଆମେ ମାଗୁଛୁ ଏଟଲିଷ୍ଟ 15 ଦିନ ପାଇଁ ଯେମିତି ଆମର ପର୍ଯ୍ୟାପ୍ତ ଟିକା ରହିବ, ଦିନକୁ ଏଟଲିଷ୍ଟ ଆଭରେଜ 2 ଲକ୍ଷ ହେଲେ ବି 30 ଲକ୍ଷ ଟିକା ଆମକୁ ଯୋଗାଇ ଦେବା ପାଇଁ ଆମେ ତା ଅନୁସାରେ ଚିଠି ଲେଖିଛୁ। ନା ଯେହେତୁ ଆମର ସଂକ୍ରମଣ ବୃଦ୍ଧି ପାଇଛି, କିନ୍ତୁ ହସ୍ପିଟାଲାଇଜେସନ୍ ଆଉ ଡେଥ୍ ସେଇ ରେଟ୍ ବେଶୀ ନାହିଁ କମିଛି, ତଥାପି ଯେହେତୁ ସଂକ୍ରମଣ ବୃଦ୍ଧି ପାଇଛି ଏଟ୍ ଏନି ଟାଇମ୍ ଆମେ ହୁଏତ ଫେସ୍ କରିପାରିବୁ ଯେ ପେସେଣ୍ଟ ସିରିୟସ୍ ହେଇଯିବେ କ'ଣ ହେଇଯିବେ, ତାକୁ ଆଖି ଆଗରେ ରଖିକିରି ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ସମସ୍ତଙ୍କର ହସ୍ପିଟାଲ ରେଡି ରଖିବେ, ଅକ୍ସିଜେନ୍ ଯେମିତି ଥିବ, ଆଇସିୟୁ ଯେମିତି ଆମର ହଠାତ୍ ଦରକାର ପଡ଼ିଲେ ଆମେ ତାକୁ ବ୍ୟବହାର କରିପାରିବା, ସେଇ ଦୃଷ୍ଟିରେ ଆମେ ସବୁ ଜିଲ୍ଲାକୁ ଚିଠି ଦେଇଛୁ। ନା ବର୍ତ୍ତମାନ ତ ଦରକାର ପଡ଼ିନାହିଁ, ଯଦି ସେମିତି କିଛି ପରିସ୍ଥିତି ଉପୁଜେ ଏଟ୍ ଏନି ଟାଇମ୍ ୱିଦିନ୍ ସର୍ଟ ନୋଟିସ୍ ଆମେ ସେଗୁଡ଼ାକୁ ସବୁ କାର୍ଯ୍ୟକ୍ଷମ କରିପାରିବୁ। Thank you.